ତରଫରୁ ପୂର୍ବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓଡ଼ିଶା ମାଧ୍ୟମରେ ମାନବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅର୍ଥରାଶି ପ୍ରଦାନ କରିଛନ୍ତି ପ୍ଲସ୍ ଟୁ ଏବଂ ପ୍ଲସ୍ ଥ୍ରୀ କଲେଜର ଯୁବକମାନଙ୍କୁ ଯୁବତୀମାନଙ୍କୁ ସଶକ୍ତ କରିବା ପାଇଁ କ୍ରୀଡ଼ା କ୍ଷେତ୍ରରେ ଏବଂ ସଂସ୍କୃତି କ୍ଷେତ୍ରରେ ଏବଂ ଜନସଚେତନା ସାମାଜିକ ସଚେତନତା କ୍ଷେତ୍ରରେ ସେଥିପାଇଁ ଆଜି କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ମୁଁ ଆଶା କରୁଛୁ ଯୁବକମାନେ ଏବଂ ଯୁବତୀମାନେ ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମରେ ସମାଜକୁ ସଚେତନତା ବାର୍ତ୍ତା ଦେବେ। ଅନେକ ସମୟରେ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ଘଟେ ଗାଡ଼ି ଆକ୍ସିଡେଣ୍ଟରେ କିମ୍ବା ବିନା ହେଲମେଟ୍ରେ ଗାଡ଼ି ଚଲାଉଥିବା ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରେ, ସେଇଥିପାଇଁ ଯେ ଓଡ଼ିଶା ସରକାରଙ୍କର ବିଶେଷ କରି ଯୁବ ଓଡ଼ିଶା ଏବଂ ନୂତନ ଓଡ଼ିଶାର କାର୍ଯ୍ୟକ୍ରମ, ତେଣୁ ଏ କାର୍ଯ୍ୟକ୍ରମକୁ ଆଜି ସମସ୍ତ କଲେଜର ଅଧ୍ୟାପକ ଅଧ୍ୟାପିକା ଟିଚିଂ ଷ୍ଟାଫ୍ ନନ୍ ଟିଚିଂ ଷ୍ଟାଫ୍ ଏବଂ କଲେଜର ପ୍ରିନ୍ସିପାଲ୍ ଏବଂ ଆମର ବିଆର୍ଟିଓ ସଭାପତି ଏବଂ ଆମର ୟୁଥ୍ ପ୍ରେସିଡ଼େଣ୍ଟ ଏବଂ ଆମର ପୁରୁଷ ପଞ୍ଚାୟତର ସରପଞ୍ଚ ଏମାନଙ୍କ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଜି ଆଗରପଡ଼ା ବଜାର ପରିକ୍ରମା କରି ପୁନର୍ବାର ଆମେ କଲେଜକୁ ପ୍ରତ୍ୟାବର୍ତ୍ତନ କରିବୁ। ସେଠି ମଧ୍ୟ ଫୁଡ୍ ଏକ୍ଜିବିସନ୍ ରହିଛି। ବିଶେଷ କରି ଆମେ କହିବାକୁ ଚାହୁଁଛୁ ଯୁବକମାନଙ୍କୁ ସଶକ୍ତ କରାଇଲେ ଓଡ଼ିଶା ସଶକ୍ତ ହେବ ଏବଂ ଆହୁରି ସମସ୍ତ ରାଜ୍ୟ ମଧ୍ୟରୁ ଓଡ଼ିଶା ଏକ ଅଗ୍ରଗଣ୍ୟ ଯୁବ ସମ୍ବଳ ଭାବରେ ପରିଚିତ ହେବ। ଏଇଟା ସଚେତନତା ବାର୍ତ୍ତା ଜଣାଇବା ପାଇଁ ଆମେ ଜନସାଧାରଣଙ୍କୁ ଅବଗତ କରାଇଲୁ। ବିଶେଷ କରି ଆଜି ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତେଣୁ ବିଶେଷ କରି ଆଜି ଯେଉଁ ସଚେତନତା ବାର୍ତ୍ତା ଜନସମାଜରେ ଆମର ଛାତ୍ରଛାତ୍ରୀମାନଙ୍କ ତରଫରୁ ପହଞ୍ଚାଗଲା, ତାକୁ କାର୍ଯ୍ୟକାରୀ କରିବା ଦିଗରେ ଜନସାଧାରଣ ସଚେତନ ହେବେ। ଧନ୍ୟବାଦ। ଜୟ ହିନ୍ଦ। ଆମେ ଏକ ବିରାଟ ରାଲି ଛାତ୍ରଛାତ୍ରୀମାନଙ୍କୁ ନେଇକି ଆମର ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ ପ୍ରଶାନ୍ତ ସାହୁଙ୍କୁ ଆମେ ସବୁ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ପିଲାମାନଙ୍କୁ ଆମ କଲେଜ ଛକରୁ ବାହାରି କୁଆଁଶ ଓଡ଼ିଆ ଛକ ପର୍ଯ୍ୟନ୍ତ ଗଲୁ। କୁଆଁଶ ଓଡ଼ିଆ ଛକରୁ ବାହାରି ଏଠୁ ଆମେ ଯେଉଁ ରଥ ଛକ ଆପଣ ଗଲୁ, ସେଠୁ ଆମ ଗଡ଼ସାହି ଭିତରେ ପଶି ଆମେ ବଜାର ପରିକ୍ରମା କରି ଲୋକମାନଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନତା କଲୁ।